ଭୁଷୁଡ଼ିଲା ଭୂଷଣ ପାଚେରୀ, ଭୟ ସହ ଆଣିଲା କାଦୁଅର ବନ୍ୟା। କେହି କିଛି ବୁଝିବା ଆଗରୁ ଜନବସତି ମୁହା ବହିଥିଲା କାଦୁଅର ସୁଅ। ସମ୍ବଲପୁର ରେଙ୍ଗାଲିର ଠେଲକୁଲି ଜେଏସଡବ୍ଲ୍ୟୁ ଭୂଷଣ କାରଖାନାରେ ବଡ଼ ଧରଣର ଘଟଣା। ଭୁଷୁଡ଼ି ଯାଇଥିଲା ପ୍ଲେଟ ପ୍ଲାଣ୍ଟର ସିଲରି ପଣ୍ଡ। ପ୍ରଭାବିତ ହୋଇଛନ୍ତି ସାତ ଜଣ। ବାଞ୍ଜିବେନା ଗାଁର 5-6 ଏକର ଜମିରେ ମାଡ଼ିଛି ତରଳ ୱେଷ୍ଟେଜ। ଚାଷ ଜମି, କୁକୁଡ଼ା ଫାର୍ମ ଓ ପୋଖରୀ ହୋଇଛି ପ୍ରଭାବିତ। କାଲି ଆମେ ଖବର ପାଇଲୁ ଏଟା ଗୋଟେ ପାହାଡ଼ ଲାଗେ ବନିଯାଇଛି। ସେ ଏତିକି ହାଇଟ୍ ପାହାଡ଼ ଅଛି, ସେ ପାହାଡ଼ରୁ କେନ୍ତା ଖସରା ନା ଏକ ତାର ମାନେ 2 ସେକେଣ୍ଡ ଗୋଟେ ମିନିଟ୍ ବହୁତ 2 ସେକେଣ୍ଡରେ ପୁରା ସବୁ ଚାପିଗଲା। ଏଇଟା ଏଇଟା ଭୂଷଣ ଥିଲା, ଏବେ ଜିଏସଡବ୍ଲ୍ୟୁ ନେଇଛି। ଏଇଟା ଏତିକି ପାହାଡ଼ ବି ନାଇଁ କର, ସେ ପାହାଡ଼ କଲା ତ ତାର ସେଫ୍ଟିରେ କର, ସେ ନିୟମ ବାହାରେ କରୁଛି ସବୁ। ଭୂଷଣ ଯେନ୍ ଏଇଟା ବେଲେ ଆସ ଫାଟିକିରି ଭାଙ୍ଗିକିରି ଆମର ବନ୍ଧ ଜମି ସବୁ କ୍ଷୟକ୍ଷତି ହେଇଯାଇଛି। ଯେତିକି ମାଛ ଥିଲେ ଆଉ ଥିବା ଯାହା ଗଛ ପୁରୀ ଯାହା ଥିଲା ଶାଗ ସବୁ ସବୁ ପାହାଡ଼ ହେଇଗଲା ବୁଝିଲେ। ଏମିତି କରି ଆମେ ବହୁତ ଦିନ ତାକୁ ବି ମନା କରିଥିଲୁ ନେ କର ବୋଲିକିରି, ସେ ବାର ବାର ମନା କଲେ ବି ନାଇଁ ମାନିକି, ସେ ଆରୁ ଚା କରିକିରି ସେମାନେ ବନ୍ଧରେ କରିକିରି ଭାଙ୍ଗିଛି। କ୍ଷୟକ୍ଷତି ଆମକୁ କହୁଛି ଜାଣ ଜୀବନୀ ଚାଲିଯିବା କେମିତି ନାହିଁ। ସେ ତାଙ୍କର ତ ସ୍ଲରି ପଣ୍ଡଟା କାଲି ରାତିରେ ଯାହା ବ୍ରେକଡାଉନ୍ ହେଇଥିଲା, ବାକି ମୁଁ ଇଣ୍ଡିଭିଜୁଆଲି ଦେଖିସାରିଛି ଆସିକି ପ୍ଲଟ ଗୁଡ଼ାକ ଯେଉଁଟା ପ୍ରାଇଭେଟ କରିଲା ସବୁ ମର୍ଜ ହେଇଛି, ସେଥିରେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଆସେସମେଣ୍ଟ କରାଯିବ, ଦେଖିବା ଯାହା କମ୍ପେନ୍ସେସନ୍ ହେବ ଦିଆଯିବ। ଗ୍ରାମବାସୀଙ୍କ ଅଭିଯୋଗ, ନିୟମ ବାହାରେ କାମ ହୋଇଛି, ତାଙ୍କ ଜୀବନ ବିପଦରେ। କମ୍ପାନୀ କହୁଛି କ୍ଷୟକ୍ଷତିର ଆକଳନ ଚାଲିଛି, ଆଗକୁ ପ୍ରୋଟେକ୍ସନ୍ ୱାଲ୍ ଲାଗିବ। ସେଭଳି ବିଜେପି ବିଧାୟକଙ୍କ ଅଭିଯୋଗ, ଆଗକୁ ଏଭଳି ଅଘଟଣ ନ ଘଟୁ, ପଲ୍ୟୁସନ୍ ବୋର୍ଡ ଠିକ୍ରେ କାମ କରୁନି, ଅନ୍ୟ କମ୍ପାନୀରେ ବି କଡ଼ାକଡ଼ି ଯାଞ୍ଚ ହେଉ। ଆମେ ଯାହା ଦେଖିଲୁ ଭୂଷଣର ଯେଉଁ ହେଉଛି ଆସ୍ପଣ୍ଡଟା ଥିଲା ସେଟା ହେଉଛି ହଠାତ୍ ଭାଙ୍ଗି ଯାଇକି ପାଣି ମାଡ଼ି ଆସିଛି। ପ୍ରାୟ 7 ଜଣ ଲୋକ ଏଫେକ୍ଟେଡ୍ ହୋଇଛନ୍ତି। ପାଖାପାଖି 5-6 ଏକର ଜମିରେ ମଧ୍ୟ ହେଉଛି ସେ ଆସ୍ ମାଡ଼ି ଯାଇଛି। ମାଡ଼ିଗଲା ଫଳରେ ତାଙ୍କର କିଛି ଷ୍ଟାଣ୍ଡିଂ କ୍ରପ୍ ଥିଲା, ଗୋଟେ ଛୋଟ ପୋଖରୀ ଥିଲା, ଆଉ ଗୋଟେ ଟ୍ରାକ୍ଟର ବି ଥିଲା, ଆଉ ବ୍ରଏଲର ଫାର୍ମ ମଧ୍ୟ 2ଟା ଥିଲା, ସେଗୁଡ଼ାକ ଡ୍ୟାମେଜ୍ ହୋଇଛି। ତେଣୁ ସେ ଅନୁସାରେ ଆମେ ତାକୁ ଆକଳନ କରୁ କ'ଣ କ'ଣ କ୍ଷତି ଆସିପାରେ। ତେଣୁ ଆମେ ଜଏଣ୍ଟଲି ହର୍ଟିକଲଚର, ଏଗ୍ରିକଲଚର, ତହସିଲଦାର ଏବଂ ଭେଟନାରୀକୁ ନେଇକି ଗୋଟେ ଇନକ୍ୱାରୀ ଟିମ୍ ଫର୍ମେସନ୍ କରିବୁ, ଏବଂ ସିଏ ତାକୁ ଆସେସ୍ କରିକି ରିପୋର୍ଟ ଦେବେ ଯେ କ'ଣ କେତେ ଲୋକଙ୍କର କ୍ଷତି ହୋଇଛି, ଏବଂ ଯେଉଁ କ୍ଷତିର ରିପୋର୍ଟ ଦେବେ କମ୍ପାନୀ ସେଇଟାକୁ ତାକୁ ଭରଣା କରିବେ। ଅତ୍ୟନ୍ତ ଦୁଃଖର କଥା ଯେ ଏଠି ପଲ୍ୟୁସନ୍ ବୋର୍ଡ଼ର ଅଫିସର ସମ୍ବଲପୁରରେ ଥାଇ ମଧ୍ୟ ସେମାନେ ତାଙ୍କର ଯେଉଁଭଳି ଭାବରେ ତଦାରଖ କରିବା କଥା କରୁନାହାନ୍ତି। ବିଭିନ୍ନ ପ୍ଲାଣ୍ଟରେ ଯେଉଁ ସବୁ ବ୍ୟବସ୍ଥା ହେବା ବ୍ୟବସ୍ଥିତ ଢଙ୍ଗରେ ରହିବା କଥା ତାହା ହେଉନାହିଁ। ତେଣୁ ଇଏ ଦୁର୍ଘଟଣା, ଆଜି ଏ ପ୍ଲାଣ୍ଟରେ ହେଇଛି, ଆଉ କେଉଁଦିନ ଆଉ କେଉଁ ପ୍ଲାଣ୍ଟ ହେବ, ଆଉ କେଉଁଦିନ ଆଉ କେଉଁ ପ୍ଲାଣ୍ଟ ହେବ, ବିଭିନ୍ନ ପ୍ଲାଣ୍ଟରେ ଏଭଳି ଇଏ ରହିଛି। ତ ମୁଁ ତ ବର୍ତ୍ତମାନ ଦାବି କରିବି ଯେ ଯେଉଁ ଜମି ସବୁ ଆଜି ଇଏ ଆଇରନ୍ ଓର୍ର ଯେଉଁ ଗୁଣ୍ଡ ସବୁ କେମିକାଲ ଯେଉଁ ମାଡ଼ିଗଲା, ତାଙ୍କୁ ପ୍ରଚୁର ପରିମାଣରେ କ୍ଷତିପୂରଣ ଦେବା କଥା, ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି। ଘଟଣା ପରେ ପଲ୍ୟୁସନ୍ ବୋର୍ଡ଼ର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଲୋକଙ୍କୁ ଉଚିତ କ୍ଷତିପୂରଣ ସହ ଆଗକୁ ଯେଭଳି ଏମିତି ଘଟଣା ନ ଘଟେ ତାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ଅଞ୍ଚଳବାସୀ। ସମ୍ବଲପୁରରୁ ମୟୂରଞ୍ଜନ ଭୋଇ, ହିମାଂଶୁ ଦାସ ଓ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।